ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତିର ସୂଚନା। ଏଇଟା ଦେଖିପାରିବେ, କନକ ମହାଲକ୍ଷ୍ମୀ ଜୁଏଲର୍ସ ଭୁବନେଶ୍ୱର ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ତା'ର ଏଇସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଫାର୍ଷ୍ଟ ଅଛି ଆପଣଙ୍କର ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ, ଆଉ ତା'ପରେ ଅଛି ବିଲର୍ କମ୍ ଏକାଉଣ୍ଟାଣ୍ଟ ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ସିରିଏଲ୍ ନମ୍ବର ୱାନ୍ରେ ଯେଉଁଟା ଅଛି ଆପଣଙ୍କର ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି ତିନିଟି ପୋଷ୍ଟ। ୟା ପାଇଁ ଯଦି ଆପଣ ପ୍ଲସ୍ ଟୁ ପାସ୍ କରିଛନ୍ତି ତ ତାହେଲେ ଆପଣ ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ ସିରିଏଲ୍ ନମ୍ବର ଟୁରେ ଅଛି ଆପଣଙ୍କର, ଦେଖନ୍ତୁ ବିଲର୍ କମ୍ ଏକାଉଣ୍ଟାଣ୍ଟ ପାଇଁ ଅଛି ଦୁଇଟି ପୋଷ୍ଟ। ୟା ପାଇଁ ଯଦି ଆପଣ ବିକମ୍ ଯଦି ପାସ୍ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ସେଲ୍ସ ଏକ୍ଜିକ୍ୟୁଟିଭ୍ ଏବଂ ବିଲର୍ କମ୍ ଏକାଉଣ୍ଟାଣ୍ଟ ପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ତା'ର ଏଇ ଅଛି ଇଣ୍ଟରଭ୍ୟୁ ଡେଟ୍, ଅକ୍ଟୋବର ମାସର 1 ତାରିଖରୁ ଅକ୍ଟୋବର ମାସର 6 ତାରିଖ। ଏଇ ଡେଟ୍ ଭିତରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ ତା'ର ଏଇ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। କନକ ମହାଲକ୍ଷ୍ମୀ ଜୁଏଲର୍ସ, 150D ରାଜମହଲ ସ୍କୋୟାର, ଅଶୋକ ନଗର, ଭୁବନେଶ୍ୱର। ଭୁବନେଶ୍ୱରର ଏଇ ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ହେଲା 1 ଅକ୍ଟୋବରରୁ 6 ଅକ୍ଟୋବର, ତ ଇଣ୍ଟରଭ୍ୟୁର ଟାଇମ୍ ହେଲା 9 AM ରୁ 4 PM। ଏଇ ଟାଇମ୍ ଭିତରେ ଆପଣ ଆପଣଙ୍କ ରେଜ୍ୟୁମ୍ ଏବଂ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ନେଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତା'ପରେ ଦେଖନ୍ତୁ, ଏଠି ସାଲାରୀ କିଛି ମେନ୍ସନ୍ କରାଯାଇନି। ସାଲାରୀ ଆଜ୍ ପର୍ ଇଣ୍ଡଷ୍ଟ୍ରି ଷ୍ଟାଣ୍ଡାର୍ଡ଼ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ତା'ପରେ ଦେଖନ୍ତୁ, ଯଦି ଆପଣଙ୍କୁ ଆଉ କିଛି ଡିଟେଲ୍ ଜାଣିବାର ଅଛି, ଦେଖନ୍ତୁ ସେଇ ଜୁଏଲେରୀ ସପ୍ର କେତେଟା ନମ୍ବର ଅଛି, ସେ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। 9777349276 ଏବଂ 9776699995, ଏଇ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।